ଆସିବା ପୂର୍ବରୁ ଗ୍ରାମବାସୀଙ୍କ ଜଳ କଷ୍ଟ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସରକାରଙ୍କ ଜଳ ଯୋଗାଣ ବ୍ୟବସ୍ଥା ଫେଲ ମାରିଛି। ଭଞ୍ଜନଗର ବାରୁଡା ଗାଁରେ ଜଳ ଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କ ସହିତ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ଲୋକଙ୍କ ଶୋଷ ମେଣ୍ଟାଇବାରେ ବିଫଳ ହୋଇଛି। ଆରମ୍ଭରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଟ୍ୟାଙ୍କରୁ ପାଣି ଲିକ୍ ହେଉଥିବାରୁ ଲୋକେ ଜଳ ଯନ୍ତ୍ରଣା ସହୁଛନ୍ତି। ନଳକୂପ ନିକଟରେ ମହିଳାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଓଭରହେଡ୍ ଟ୍ୟାଙ୍କରେ ପାଣି ରହୁନଥିବା ବେଳେ ପମ୍ପ ଲଗାଇ ଜଳ ଯୋଗାଣ କରାଯାଉଛି, ହେଲେ ଏହା ଗାଁର ସମସ୍ତ ଟ୍ୟାପ୍ ନିକଟରେ ଜଳ ପହଞ୍ଚାଇ ପାରୁନି। ଜଳ ଯୋଗାଣ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଏହାର ପୁନଃ ନିର୍ମାଣ ପାଇଁ ଦାବି କରିଛନ୍ତି। ସେପଟେ ସମସ୍ୟା ସମ୍ପର୍କରେ ଜଳ ଯୋଗାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ବାରୁଡ଼ା ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ଏଇଠି ବାସ କରନ୍ତି, ଆଉ ସରକାର ନିର୍ମାଣ କରିଛନ୍ତି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇଛି, ସେଥିରେ ପାଣି ଟାଙ୍କି ଗୋଟେ ନିର୍ମାଣ କରାଯାଇଛି, ସେଥିରେ ପାଣି କେବେ ରହୁନାହିଁ। ଯେଉଁଦିନ ଶୁଭ ଉଦ୍ଘାଟନ କରାଗଲା ସେହିଦିନ ହିଁ ପାଣି ଛଡ଼ା ହୋଇଥିଲା, ତା ପରବର୍ତ୍ତୀ ପାଣି ନାହିଁ। ନିମ୍ନମାନର କାମ ଯୋଗୁଁ ଏ ଟାଙ୍କିର ଉପଯୋଗ ହୋଇପାରୁନାହିଁ। ଲୋକ ସ୍ଥାନୀୟ ଲୋକ ଯେଉଁ ନଳକୂଅ କେତେ କିଛି ଅଛି ସେଥିର ଖାରି ପାଣି, ପାଣିରେ ଏଇଟା ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଟାଙ୍କିକି ପାଣି ଯାଉନାହିଁ, ପାଣି ଜମା ଆମ ସାଇକିଆ ଜମା ଆସୁନାହିଁ। ଖରାଦିନେ ଆମେ ଢିଙ୍କି ଭାବରେ ପାଣି ମାରୁଛୁ, ପିଲାମାନେ ଆମର ସ୍କୁଲ ଯିବା ପାଇଁ ଅସୁବିଧା ବହୁତ ହେଉଛି, ଆମକୁ ଜମା ପାଣି ମିଳୁନାହିଁ, ପାଣିରେ ଆମେ ବହୁତ ତକଲିଫ ହେଉଛୁ। କେଉଁ ପାଇପ୍ ଆମର ସାଇକି କେଉଁଠିକି ନଳିକି ଆସୁନି, ଆମେ ଗୋଟେ ପାଇପ୍ରେ ସମସ୍ତେ ମାଡ଼ଗୋଳ ହେଇକି ନେଉଛୁ। 40-45 ଘର ଆମେ ସବୁ ଧରମରା ଲାଗୁଛୁ, ଏଠି ଆମକୁ ଟିକିଏ ହେଲେ ପାଣି ମିଳୁନାହିଁ। ଏପଟେ କୋରେଇ ବ୍ଲକ ଅଧୀନ ପିଛିକୋଟ ପଞ୍ଚାୟତରେ ଦେଖିବାକୁ ମିଳିଛି ପାନୀୟ ଜଳ ସଙ୍କଟ। ରାସ୍ତା କାର୍ଯ୍ୟ ହେଉଥିବାରୁ ଠିକାଦାର ପାଇପ୍ ଖୋଲିଦେବା ପରେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି 4 ଗ୍ରାମର ଗ୍ରାମବାସୀ। ଅଭିଯୋଗ ପରେ ବି ମାସ ପୂର୍ବରୁ ମା କମୁଡେଇ ନିକଟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, ଯେଉଁଥିରୁ କଡ଼ମା, ଆଇଜିପୁର, ମାଦଳା, ଉଆସ ପୋଖରୀ ଆଦି ଗ୍ରାମକୁ ପାଇପ୍ ଯୋଗେ ଜଳ ଯୋଗାଣ ଦିଆଯାଉଥିଲା। କିନ୍ତୁ ଗ୍ରାମ୍ୟ ଉନ୍ନୟନ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ପରେ 2 ମାସ ହେବ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଗାଁରୁ 1 କିଲୋମିଟର ଦୂରରେ ଥିବା ଏକ ପୁରୁଣା କୂଅ ଉପରେ ଲୋକେ ଭରସା କରିଛନ୍ତି। ଆସୁଥିଲା, ଏଟା ବନ୍ଦ ହେଇଯାଇଛି, ଯେଉଁ ରାସ୍ତା କାମ ହେଲା ଯାହା ଫୁଟି ଯାଇଛି ଆଉ, ଦୁଇ ସାଇଡ୍ ଯେତେବେଳେ ତାଡ଼ିକି ଆଣିଲେ କମ ଗହିରରେ ପାଇପ୍ରେ ଆସିଥିଲା ଆମର ଯେଉଁ କାମଟି କତିରୁ, ସେଟା ତାଡ଼ିଲେ ଯେତେବେଳେ ଫୁଟିଗଲା ଆଉ। ଏଇଠୁ ଯାଉଛୁ ଆମ ଗାଁରୁ 1 କିଲୋମିଟର ହେବ, ପାଣି ଏଠି ଗୋଟେ ଟାଙ୍କି ହେଇଛି, ଏଠି ଆଇଚିପୁର ଏ ଯେଉଁ ନାଳ କରରେ ହେଇଛି ଆଉ। ନା ନା, ଏ କାହିଁକି ତ କହୁଛନ୍ତି ପାଇପ୍ ଆସିବୁ ବୋଲି କେହି ତ ବୁଝୁନାହାନ୍ତି ଆଉ। ହଁ, ଆମେ ପାଣି ପାଇଁ ହଇରାଣ ହେଉଛୁ ଭାରି, ଆଜ୍ଞା ଅସୁବିଧା, ଗଡ଼ିଆ ପୋଖରୀରେ ଗାଧୋଉଛନ୍ତି, ସେଠି ନୂଆ ସବୁ ସେଥିରେ ନିର୍ଭର, ଏଇଟା ଖାଲି ପିଇବା ପାଇଁ ନେଉଛୁ ଆଉ। ଯେତେବେଳେ ପୁରୁଣା ପାଇପ୍ଟାକୁ ସେ ସମ୍ପୃକ୍ତ କଣ୍ଟ୍ରାକ୍ଟର ରାସ୍ତା ଚଉଡ଼ା ହେଲାବେଳେ ଭାଙ୍ଗି ଦେଇଛନ୍ତି ପାଖାପାଖି 700 ମିଟର, ସେଥିପାଇଁ ପାଣି ବ୍ୟାଘାତ ହୋଇଛି ଏବଂ ସେଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋବ୍ଲେମ୍। ଆମର ଆସେମ୍ବଲି କନ୍ଷ୍ଟିଚୁଏନ୍ସି ଡେଭଲପମେଣ୍ଟ ମିଟିଂରେ ସେ କଥା ଉତ୍ଥାପନ ହୋଇଥିଲା ଏବଂ ମାନ୍ୟର ବିଧାୟକ ସେଥିରେ ହସ୍ତକ୍ଷେପ କରି ସମ୍ପୃକ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିଏ ଆମର ଯେଉଁ କଣ୍ଟ୍ରାକ୍ଟର ଭାଙ୍ଗି ଦେଇଛନ୍ତି ତାଙ୍କ ନାଁରେ FIR କରି ତାଙ୍କଠାରୁ କମ୍ପେନ୍ସେସନ୍ କରି ତ୍ୱରିତ ଆକ୍ସନ୍ ନେବାକୁ ପଡ଼ିବ ଏବଂ ଇମିଡ଼ିଏଟଲି ସର୍ଟ ଟର୍ମ ବର୍ତ୍ତମାନ ପାଣି ଯୋଗାଇବା ପାଇଁ ମଧ୍ୟ ତାଙ୍କୁ ଦେଇଛନ୍ତି, ସେମାନେ ତାକୁ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବେ, ସେ କଥା ତାକୁ ନିର୍ଦ୍ଦେଶ ଦିଆହେଇଛି ଆମର ଆଡଭୋଲେସିଅସ୍ ସେକ୍ସନ୍କୁ। ସ୍ୱଳ୍ପକାଳୀନ ଆମର ଯେଉଁ ନିରାକରଣ ଭିତ୍ତିରେ ଆମେ ତାଙ୍କୁ ପାଣି ଯୋଗାଇ ଦେବୁ। ଏବେ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।